ଯୋଗଦାନ କଲି। ମୋର ପ୍ରାଥମିକତା ରହିବ ଏଥିରେ ଯେଉଁ ରହୁଛି ଆପଣଙ୍କର ଯେଉଁ ବ୍ରାଉନ୍ ସୁଗାର କାରବାର ଚାଲିଛି, ଯେଉଁ ପେଡ଼ଲର୍ସ ଅଛନ୍ତି, ମାଫିଆ ସବୁ ଅଛନ୍ତି, ସେମାନଙ୍କୁ କେମିତି ଦମନ କରାଯିବ ଏବଂ କେମିତି ବ୍ରାଉନ୍ ସୁଗାର ଅଧିକରୁ ଅଧିକା ଜବତ କରିହେବ ସେ ଉପରେ ଆମେ ସ୍ପେଶାଲ ଇଣ୍ଟରେଷ୍ଟ ନେବୁ। ତା ବ୍ୟତୀତ ଯେଉଁଟା କ୍ରାଇମ୍ ହେଉଛି, ରବରୀ ହେଉ, ଡକାୟତି ହେଉ, ଅନ୍ୟାନ୍ୟ ପ୍ରପର୍ଟି ଅଫେନ୍ସ କେସେସ୍ ହେଉଛି, ତା'ର ମଧ୍ୟ ପ୍ରାଥମିକତା ରହିବ। ତା ବ୍ୟତୀତ ବର୍ତ୍ତମାନ ଯେଉଁ ଅନ୍ୟାନ୍ୟ ମକଦ୍ଦମାମାନ ହେଉଛି, ଲାଇକ୍ଲି କିଡ଼ନାପିଂ ହେଉ ଏବଂ ସେକ୍ସୁଆଲ ଆସଲ୍ଟ ହେଉଛି, ସେଇ କେସ୍ରେ ମଧ୍ୟ ଆମର ନିଶ୍ଚିତ ଭାବେ ପ୍ରାଥମିକତା ରହିବ। ଆଉ ବର୍ତ୍ତମାନ କିଛି ଜାଗାରେ ଯେଉଁଟା ଇଲିଗାଲ୍ ମାଇନିଂ ହେଉଛି, ତାକୁ ମଧ୍ୟ ଆମେ କଠୋର ଭାବରେ ଦମନ କରିବୁ ଏବଂ ତାକୁ କେମିତି କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆମେ ଆସେସ୍ କରିବି, ଯେଉଁଠି କିଛି ଦରକାର ପଡ଼ିବ ସେଠି ନିଶ୍ଚିତ ଭାବେ ତାକୁ ସଜାଡ଼ିବାର ବ୍ୟବସ୍ଥା କରିବୁ। କିନ୍ତୁ ମୁଁ ସମସ୍ତ ବିଷୟରେ ଅନୁଧ୍ୟାନ କଲାପରେ ଆପଣମାନଙ୍କୁ କହିପାରିବି, ମୋ ପାଖରେ ସେ ବିଶେଷ ଖବର ନାହିଁ। ଆଉ ସେମିତି କୌଣସି ଜାଗାରେ କ୍ଷତି ବିଚ୍ଛତି ହେବା, କିନ୍ତୁ ମୁଁ ତାକୁ ଦେଖିଲା ପରେ ନିଶ୍ଚିତ ଭାବେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା।